ଭାରତ ସରକାରଙ୍କ ଏକ ଫ୍ଲାଗସିପ୍ ସାମାଜିକ ସୁରକ୍ଷା ଯୋଜନା ଅଟଳ ପେନ୍ସନ୍ ଯୋଜନା ବା ଏପିୱାଇ ସମଗ୍ର ଦେଶରେ ବ୍ୟାପକ ଭାବରେ କାର୍ଯ୍ୟକାରୀ ହୋଇଛି। 2015 ମସିହା ମେ ମାସ 9 ତାରିଖ ଦିନ ଲଞ୍ଚ କରାଯାଇଥିଲା ଅଟଳ ପେନ୍ସନ୍ ଯୋଜନା। ଏହାକୁ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରାଯାଇଥିଲା 1 ଜୁନ୍ 2015। ଏ ଯୋଜନାକୁ ପୁରିଛି 9 ବର୍ଷ। ଏହି ଯୋଜନାରେ ସାମିଲ ହେବା ସର୍ବନିମ୍ନ ବୟସ 18 ଏବଂ ସର୍ବୋଚ୍ଚ ବୟସ 40। ସେହି ହିସାବରେ ଯୋଜନାର ପ୍ରଥମ ଅବସ୍ଥାରେ ଯେଉଁମାନେ ସାମିଲ ହୋଇଥିଲେ ସେମାନେ ଏହାର ଫାଇଦା ପାଇବେ 2035 ବେଳକୁ, କାରଣ ସେତେବେଳକୁ ଯୋଜନାର ହିତାଧିକାରୀଙ୍କ ବୟସ ନିୟମ ଅନୁସାରେ 60 ହୋଇସାରିଥିବ। ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁମାନେ ଏହି ଯୋଜନାରେ ସାମିଲ ହୋଇଛନ୍ତି ସେମାନଙ୍କ ସଂଖ୍ୟା ଏହା ମଧ୍ୟରେ 6 କୋଟିକୁ ଅତିକ୍ରମ କରିସାରିଛି। ଯୋଜନା ଆରମ୍ଭ ହେବା ପରଠାରୁ କ୍ରମାଗତ ଭାବରେ ହିତାଧିକାରୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିବାର ଧାରା ଜାରି ରହିଛି। କେବଳ 2024-25 ଆର୍ଥିକ ବର୍ଷରେ ପାଖାପାଖି 80 ଲକ୍ଷ ନୂଆ ଗ୍ରାହକ ବା ହିତାଧିକାରୀ ଏଥିରେ ସାମିଲ ହୋଇଛନ୍ତି। ପେନ୍ସନର କଭରେଜରେ ସମାଜର ସବୁଠାରୁ ଅସୁରକ୍ଷିତ ବର୍ଗକୁ ଏହି ସୁବିଧା ଦେବାରେ ଅନେକ ସରକାରୀ ତଥା ବେସରକାରୀ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ପେମେଣ୍ଟ ବ୍ୟାଙ୍କ, କ୍ଷୁଦ୍ର ଅର୍ଥ ବ୍ୟାଙ୍କ, ଡାକ ବିଭାଗ, ଷ୍ଟେଟ୍ ଲେବଲ୍ ବ୍ୟାଙ୍କର୍ସ କମିଟିର ବଡ଼ ଅବଦାନ ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।